ନମସ୍କାର, ମୁଁ ଅଜୟ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖୁଛନ୍ତି ଖରା କେଉଁ ଭଳିଆ ହେଉଛି। ମୁଁ ସେଠୁ ଯାଇଥିଲି ମାର୍କେଟ, ସେଠୁ ଆସିକି ମୁଁ କହିଲି ନାଇଁ ଟିକେ ଗାଧେଇ ପଡ଼ିବା। ଗାଧୁଆ ପାଧୁଆ ସରିଲା, ବର୍ତ୍ତମାନ ମୁଁ କହିଲି ନାଇଁ ଟିକେ ଖାଇବା। କ'ଣ ଖାଇବା ନା ପଖାଳ। ଦେଖୁଛନ୍ତି ମୋ ପାଖରେ ଥୁଆ ହେଇଛି ପଖାଳ, ଆଉ ଏପଟେ ଅଣ୍ଡା ତରକାରୀ, ଆଉ ତା ସାଙ୍ଗକୁ ପାମ୍ପଡ଼ ଆଉ କାକୁଡ଼ି ଅଛି, ଏଇ କାକୁଡ଼ି। ଆଉ ଏଇଟା ହେଉଛି ଦେଖୁଥିବେ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ଆମ୍ବ ଚଟଣି। ଆମ୍ବ ଚଟଣି ଆଉ ଇଏ ହେଉଛି ପଖାଳ। ଟିକେ ଖରାଦିନେ ଖାଇଦେବେ, ମାଇଣ୍ଡ ପୁରା ଥଣ୍ଡା ହେଇଯିବ, ମୁଣ୍ଡ ପୁରା ଥଣ୍ଡା ହେଇଯିବ, ପେଟ ଥଣ୍ଡା ହେଇଯିବ, ଗ୍ୟାସ୍ ହବାର ନାହିଁ। ପଖାଳ ଖାଆନ୍ତୁ ଖରାଦିନେ, ସୁସ୍ଥ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କାହିଁକିନା ପଖାଳ ଆମର ଓଡ଼ିଶାର ପ୍ରିୟ ଖାଦ୍ୟ, the most powerful foods ପଖାଳ, ଦେଶୀ ପଖାଳ ଆମ ଓଡ଼ିଶାର କହିବାକୁ ଗଲେ। ଆସନ୍ତୁ ଆମେ ଟିକେ ପଖାଳ ଏଇନା ଖାଇବା, ଚାଲନ୍ତୁ। ଦେଖୁଛନ୍ତି କାକୁଡ଼ି, ଆଳୁ ଭର୍ତ୍ତା, ଏଇଟା ଦେଖୁଛନ୍ତି ପାମ୍ପଡ଼। ଅଲଗା ପ୍ରକାର ପୁରା, ଆଉ କିଛି ସ୍ୱାଦ ନାହିଁ କହିବାକୁ ପାଟିରେ। ଦେଖୁଛନ୍ତି ତ, ଆପଣମାନେ ବି ଆପଣଙ୍କ ଘରେ ଖାଆନ୍ତୁ ପଖାଳ। ଆଉ ଏପଟେ ସବୁ ଥୁଆ ହେଇଥିବା ଜିନିଷ ମୁଁ ସବୁ କହିଦେଇଛି। ଆଉ ପାମ୍ପଡ଼, ପଖାଳ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ, ପେଟ ଥଣ୍ଡା କରନ୍ତୁ। ରହୁଛି, ନମସ୍କାର।